Mr. Robot, ei asiti kotai, okurtokyo beimán nimok haram posu taro, maaku bessa sodeya pai, ye pidesi monstranoya kochoku Mr. Robot. अरे नहीं मो maaku तुम करो कुन्ये Mr. Robot. अरे এই পয়সার লোভরে মো ভাই ভাউজଙ୍କ কোଳରୁ ଗୋଟେ ଟାଣି ଆଣିଲା Mr. Robot. ମୁଁ ହେଲି ଗୋଟାଏ ବିଶ୍ୱାସଘାତକ ବେଇମାନ, ନେଇ ମୋ କାହାର ପଶୁ Mr. Robot. ହେଇ ମୋ ମାଆକୁ ତମ କୋଳକୁ ନିଅ ମିଷ୍ଟର। ଆରେ ସ୍ୱାମୀଙ୍କର ଆଗ ମନର ବାର୍ତ୍ତା ପାଇ ସତୀ ସାବିତ୍ରୀ ମା ଜାନକୀ ଯେତେବେଳେ ଦେବ ଅର୍ଚ୍ଚନାରେ ବ୍ୟସ୍ତ ଥିଲେ Mr. Robot, ମୁଁ ସେତିକି ବେଳେ ମୋ ମାଆକୁ ଦୁଷ୍କର୍ମ କଲି। କେତେ ମିନିଟ୍ କଲା ପରେ ମୁଁ ତାର କୌଣସି କଥାକୁ ଭୃକ୍ଷେପ ନ କରି ମୁଁ ନେଇ ଆସିଛି ତୋରି ନିକଟକୁ Mr. Robot। ଆରେ ନେଇ ମୋ ମାଆକୁ ତୁ କୋଳକୁ ନିଅ Mr. Robot। हे विश्व और देखो, ସମସ୍ତେ ଦେଖ, ମୁଁ ଗୋଟାଏ ବିଶ୍ୱାସଘାତକ ବେଇମାନ ନିମକାର।